ଭାଇମାନେ, ଆପଣମାନେ, ଆମେ, ତମେ ତମେ ଆମେ, ଆପଣମାନେ ବହୁତ ଦିନ ହେଲା ଯାହାକୁ ଅପେକ୍ଷା କରି ରହିଥିଲେ, ସେଇଟା ଆସିଯାଇଛି। ରିଲିଜ୍ ହେଇଯାଇଛି ରାବଣ ଫିଲ୍ମର ଟିଜର। ଭାଇମାନେ, ଆପଣଙ୍କ ପାଖରୁ ବହୁତ କମେଣ୍ଟସ୍ ଆସୁଥିଲା, ଟିଜର କେତେବେଳେ ଆସିବ, ଟିଜର ଆସିଲାନି ନାହିଁ, କ'ଣ ଘୁଞ୍ଚିଲା, ପୁଣି ଘୁଞ୍ଚିବ ନା କ'ଣ? ଫାଇନାଲି ଟିଜର ଆସିଯାଇଛି। ଆଉ ଟିଜରଟା ତ ଆପଣମାନେ ସମସ୍ତେ ଦେଖିସାରିବେଣି। କଥା ହେବା ଟିଜର ବିଷୟରେ। ଟିଜରଟା କେମିତି ହେଇଛି? ଗୋଟାଏ ମିନିଟ୍ର ଟିଜରଟା ଦେଖିବାକୁ ମିଳୁଛି। ଅନୁଭବ ମହାନ୍ତିଙ୍କ ଡାଇଲଗ୍ ସହିତ ଟିଜରଟା ତିଆରି ହେଇଛି। ଟିଜରରେ ଦେଖିବାକୁ ମିଳୁଛି କି ଅନୁଭବ ମହାନ୍ତି ଗୋଟେ ଜେଲ୍ ଭିତରେ ଅଛନ୍ତି ଆଉ ସେ କାନ୍ଥ ସାରା ନିଶା ନିଶା ବୋଲି ଲେଖିଛନ୍ତି। ଆଉ ତାଙ୍କର ଭୟଙ୍କର ଲୁକ୍ଟା ବି ଦେଖିବାକୁ ମିଳୁଛି। ଭୟଙ୍କର ଲୁକ୍ଟା ତାଙ୍କର ଟିଜରରେ ଦେଖିବାକୁ ମିଳୁଛି, କେମିତି ସେ ରାମରୁ ରାବଣ ହେଇଯାଉଛନ୍ତି ଆଉ ସେଇ ଟାଇମ୍ରେ ତାଙ୍କ ଫେସ୍ଟା ଚେଞ୍ଜ ହେଇଯାଉଛି ଗୋଟେ ଭୟଙ୍କର ଭାବରେ। ଟିଜରଟା କେବଳ ଫିଲ୍ମର ଝଲକ ପାଇଁ କରାଯାଇଛି। ଫିଲ୍ମର ସୁଟିଂ ବି ଏପର୍ଯ୍ୟନ୍ତ ହେଇନାହିଁ। ଇଏ କେବଳ ଟିଜରଟାକୁ ସୁଟିଂ କରାଯାଇଛି। ଫିଲ୍ମର ଝଲକ ପାଇଁ କେବଳ ଟିଜରଟାକୁ ସୁଟିଂ କରାଯାଇଛି। ଫିଲ୍ମ ଆସୁଛି ବୋଲି ଏଇଟା ଗୋଟେ ଝଲକ। ଆକୁ ଆମେ ଟିଜର 1 ବି କହିପାରିବା। ଟିଜର 2ଟା ଯେତେବେଳେ ଆସିବ, ସେତେବେଳେ ଫିଲ୍ମଟା ପୁରା ସୁଟିଂ ହେଇସାରିଲା ପରେ ଟିଜର 2ଟା ଆସିବ ଭୟଙ୍କର ଭାବରେ। ଏଇଟା ଗୋଟେ ଫିଲ୍ମର ଝଲକ ପାଇଁ ଟିଜରଟା ତିଆରି କରାଯାଇଛି। ଫିଲ୍ମର ସୁଟିଂ ବି ଆରମ୍ଭ ହେଇନି। ବହୁତ ଜଲ୍ଦି ଫିଲ୍ମର ସୁଟିଂଟା ଆରମ୍ଭ ହେଇଯିବ। ଆଉ ଫିଲ୍ମର ସୁଟିଂ ପୁରା ସରିଲା ପରେ ଫିଲ୍ମର ସେକେଣ୍ଡ ଟିଜର ଆସିଯିବ। ଏଇଟା ତ କେବଳ ଝଲକ ଥିଲା। ଫିଲ୍ମ ରଜରେ ରିଲିଜ୍ ହେବ। ଫିଲ୍ମର ଡାଇରେକ୍ଟର ଅଛନ୍ତି ତାପସ ସରଘରିଆ, ଷ୍ଟୋରି ଲେଖିଛନ୍ତି ଜାଗ୍ରତି ଶୁକ୍ଳା। ଏ ଟିଜରଟା ତ ଗୋଟେ ଫିଲ୍ମର ଝଲକ ଥିଲା। ତାପରେ ସେକେଣ୍ଡ ଟିଜର ଆସିବ, ତାପରେ ଫିଲ୍ମର ଟ୍ରେଲର ଆସିବ, ତାପରେ ରଜରେ ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି। ଆପଣମାନଙ୍କୁ ଟିଜରଟା କେମିତି ଲାଗିଲା, କମେଣ୍ଟସ୍ ବକ୍ସରେ ନିଶ୍ଚୟ ଲେଖିବେ। ଆପଣମାନେ ଯାହାକୁ ଅପେକ୍ଷା କରି ରହିଥିଲେ, ସେଇଟା ଆସିଗଲା। କ'ଣ ଆପଣମାନେ ଖୁସି ତ?